ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରୁ ପାଖାପାଖି ବାଇକ୍ ଯୋଗେ ମୁଁ 20 କିଲୋମିଟର ଆସିଲା ପରେ ଗୋଟିଏ ଗାଁରେ ପହଞ୍ଚିଛି। ଆଉ ଏ ଗାଁର ନାଁ ହେଉଛି କିରିୟମ୍ବା। ଯାହା ଚାଷ ବ୍ୟବସାୟ କରିଥିଲୁ ସବୁ ତ ଖନ୍ଦ ମରଡ଼ି ହେଲା, ଆଉ କ'ଣ ଖାଇବୁ କ'ଣ ପିଇବୁ? ବାଟଘାଟ ରାସ୍ତା ଭଲ ନାହିଁ ଆମର ଏପଟେ, ହେଲେ ପେସେଣ୍ଟ ଗୋଟେ ନେଲେ ହେଲେ କିଏ ଆସୁନାହାନ୍ତି। ଆଣିଲେ ତ ଖାଇବୁ, ଆଉ ଗରିବ ମଣିଷ ଦେଖୁଛ ନା ରାସ୍ତାଘାଟ କେମିତି, ବଣ ଜଙ୍ଗଲକୁ ବାଘ ଭାଲୁଠୁ ଆଡ଼େ ହେଇକିରି ପତ୍ର ତୋଳି ଆଣିକିରି ଏମିତି ଖୋଲି ସିଲାଇକିରି 80 ଟଙ୍କା ବାନ୍ଧିକିରି ବିକୁଛୁ 50 ଟଙ୍କାକୁ, ଆଉ ହେଲେ ହେଲେ ନେବାକୁ ରାଜି ଏକା। ଏଥର ଜନ ଅଡିଟ୍ ଗଞ୍ଜାମ ଜିଲ୍ଲା ପୁଲସରା ନିର୍ବାଚନ ମଣ୍ଡଳୀ କରଚୁଲି ପଞ୍ଚାୟତର କିରିୟମ୍ବା ଗ୍ରାମରୁ ଡିସେମ୍ବର 31 ରବିବାର ସନ୍ଧ୍ୟା 7:30। Presenting sponsor. Handcrafting blessings since 1936. Kimji. जदि आपन को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।